ରାସ୍ତା ଯାଇଛି, ରାସ୍ତା ପାଖରେ ଜଣଙ୍କର ଅଛି, ଜମି ଅଛି, ଜମିରେ କ'ଣ ପାଖରେ କ'ଣ ଅଛି ନା ଆଉ ଗଛ ଲାଗିଛି, ଗଛ ଲାଗିଛି, ଆମ୍ବ ଗଛ ଲାଗିଛି, ପଣସ ଗଛ ଲାଗିଛି, କିନ୍ତୁ ତା ରାସ୍ତା କଡ଼ରେ ବିରାଟ ଆମ୍ବ ଗଛ ସବୁ ରହିଛି, ସେଇ ଗଛ ପାଖରେ କ'ଣ ରାସ୍ତା ଦେଇକି ଆଉ ତା ଭିତରେ କୌଣସି ଗଛ ବୃଛ ନାହିଁ, ଯଦି ନାହିଁ ସେଇ କ'ଣ ବାଟୁ କ'ଣ ଯେତେ ଭିକାରୀମାନେ ଆସନ୍ତି ସେଇ ଗଛ ମୂଳେ ବିଶ୍ରାମ ନିଅନ୍ତି, ଓ ଆଉ ଯିଏ ରାସ୍ତାରେ ଯିବା ଆସିବା କରନ୍ତି ସେ ମଧ୍ୟ ସେଇ ଗଛ କତିରେ ଆସିକି ବିଶ୍ରାମ ନିଅନ୍ତି। କିନ୍ତୁ ତା ସାନ ଭାଇଟି କ'ଣ ହେଇଛି କହିଲା, ନା ଆମେ ଗଛଟି ବିକିଦେବା ଆଉ ଫଳୁନି, ଗଛରେ ଆମ୍ବ ଫଳୁନି। ବଡ଼ ଭାଇ କହିଲା ହଉ ଦେଖିବା ବିକିବା କିଛି ଦିନ ଯାଉ। ତାପରେ କ'ଣ କଲେ ନା ସେ ତା ବଡ଼ ଭାଇ ଦିନେ ଆସୁଛି ସେଇ ପଟେ, ଆସିଲା ବେଳକୁ ଦେଖିବାକୁ ଜଣେ ଭିକାରୀ ସେଇଠି ବସିକି ବିଶ୍ରାମ ନେଉଛି ଏବଂ ସେଇଠି ଖାଉଛି, ଖାଇକି ସେଇଠି ଶୋଇଯାଇଛି। ଆଉ ଜଣେ ବାଟୋଇ ସେଇପଟେ ଗଲା, ସେ ସେଇ ଛାଇ ଗଛ ଛାଇ ମୂଳରେ କ'ଣ କରୁଛି ନା ବିଶ୍ରାମ ନେଉଛି। ତା ପାଖରେ ଆହୁରି ଲୋକ ଆସୁଛନ୍ତି, ଯାଉଛନ୍ତି, ବସୁଛନ୍ତି। ତେଣୁ ତା ବଡ଼ ଭାଇଟି ଆସି କହିଲା ନା ଆଉ ଗଛ ବିକ୍ରି କରିବା ନା, ଅଛି ତ ଅଛି ଆଉ ପଛରେ ବିକ୍ରି କରିବା। ସାନ ଭାଇ କହିଲା ନା ମୁଁ ବିକିଦେବି, ସେଉଠୁ ବଡ଼ ଭାଇ କହିଲା ନା ମୁଁ ବିକିବି ନା, ଯଦି ବିକିବ ତୁମ ଭାଗ ତୁମେ ନେଇଯା, କେତେ ଟଙ୍କା ଦରକାର ତୁମେ ନିଅ, ମୁଁ ଗଛ ବିକିବି ନାହିଁ। ସେ କ'ଣ ପାଇଁ ନା ଦେଖ ଦେଖେ ମୁଁ ଯାଇଥିଲି ବୁଲି ଆସିଲା ବେଳକୁ ସେଇ ବାଟରେ ଜଣେ ବାଟୋଇ ସେଇଠି କ'ଣ କରୁଛି ନା ବିଶ୍ରାମ ଖାଇଛି, ବିଶ୍ରାମ ନେଇକି ଶୋଇଛି ଏବଂ ଭଗବାନ ଡାକୁଛି, ହେ ଭଗବାନ କି ଶାନ୍ତି ମିଳିଲା। ଜଣେ ବାଟୋଇ ଯାଉଥିଲା ସିଏ ମଧ୍ୟ ସେଇଠି ଛିଡ଼ା ହେଇକି ଓହ କି ଶାନ୍ତି ଏଇ କଥା। ତେଣୁ ସେଇ ଦୃଷ୍ଟିରୁ ଗଛ ଯଦି ଫଳ ନ ଦେଇଛି ତା'ର ଯେଉଁ ଛାଇ ତା କେତେ ଶହ ଶହ ଲୋକଙ୍କୁ କ'ଣ କରୁଛି ନା ଶାନ୍ତି ଦେଉଛି, ତେଣୁ ମୁଁ ଗଛଟି ବିକିବିନି, ତୁମ ଭାଗଟି ତୁମ ନେବି। ତେଣୁ ସାନ ଭାଇ କହିଲା ହଉ ଠିକ୍ ଅଛି, ବଡ଼ ଭାଇଙ୍କ କଥାରେ ରାଜି ହୋଇ ଗଛଟିକୁ ବିକ୍ରି କଲେ। ଯଦି ଗଛ ଫଳ ନ ଦେଇଛି ତା'ର ଛାୟାରେ ତା'ର ଛାଇରେ ମଧ୍ୟ ଉପଶମ କରେ, ସେଇ ଛାଇରେ ମଧ୍ୟ ଶହ ଶହ ଲୋକ ମଧ୍ୟ କ'ଣ କରୁଛନ୍ତି ଉପଶମ ନେଉଛନ୍ତି।